ଇଟା ହଉଛେ ଆମର ଡୁଲି, ମୋର ସାଙ୍ଗେ ଡୋ ଅଛନ୍ ଡୋ ଆମର ଡୋ ଗାଁର ଗୋଟେ ହିରୋଟେ, ଆଉ ଆମେ ଯୁଛୁ ଇଟା ଆମର ଗାଁର କ୍ରିକେଟ୍ ପଡ଼ିଆକେ। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛେ ସବେ ଭଲ ଥିବ। ଆଜି ମୁଇଁ ଆମର କ୍ଷେତକେ ଯିମି, ବହୁତ ଦିନ ହେଲାନ ତ ପାନ୍ ନେଇ ବର୍ଷିବାର। ଆମର ଡୁଲିରେ ପାନ୍ ଅଛେ କି ନାଇଁନ ଯେ ଦେଖିକରି ଆସବାର ଅଛେ। ଯେବେ ଆମେ ରୁଇଥିନୁ ସେବେ ମୁଇଁ ଆମର ଡୁଲିକେ ଯାଇଥିନି। ଆଜି ଯିମି, ସେ ଡୁଲିରେ ପାନ୍ ପୁନା ଅଛେ କି ନିଜେ ଦେଖିକରି ଆସବାର ଅଛେ। ଆଜିର ଭିଡ଼ିଓଟା ବହୁତ ଭଲ ଲାଗ୍ବା, ଭିଡ଼ିଓ ଫୁଲ୍ ତକ ଦେଖ। ଯିଏ ଯେ ମୋର ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ। ଇଟା ହଉଛେ ଆମର ଗାଁ ବନ୍ଦ, ଆଉ ପାନ୍ ତ ବହୁତ ଅଛେ। ଇଟା ହଉଛେ ଆମର ଡୁଲି, ଯେତେ ଦୂର ଦିଶୁଛେ ଇଟା ହେଟା ହଉଛେ ଆମର ଡୁଲି। ଆଉ ବ୍ୟାକ୍ କ୍ୟାମେରା ଗଲେ କରିତି ଯେ ମୋର ବ୍ୟାକ୍ କ୍ୟାମେରା ହେତେ ଭଲ୍ ନେଇ ଆସବାର, ହେତିର୍ ଲାଗି ସେଲ୍ଫିରେ ଭିଡ଼ିଓ କରୁଛେଁ। ଆଉ ବହୁତ ଦୁଃଖର କଥା, ମାନେ ଆମର ଡୁଲିରେ ପାନ୍ ଶୁଖି ଯାଇଛେ ପୁରା, କାଁ କର୍ମା କହ, ଭାଗ୍ୟ ଖରାପ। ପାନ୍ ପୁନା ତ ଶୁଖି ଯାଇଛେ, କାଁ କର୍ମା, ପାନ୍ ପୁନା ଯଦି ବର୍ଷିବା ବେଲେ ତ ଭଲ୍ ହେବା, ନହେଲେ ଆଉ କାଁ କର୍ମା। ଇଥର ଆମେ ଆମର ଧାନଟା ପଛେ କରିଥିନୁ, ଆଉ ବହୁତଟେ ପ୍ରୋବ୍ଲେମ୍ ମାନେ ହେଇଗଲା କି ଧାନ ଚାଷ ଜଲ୍ଦି କରିନି ପାରୁନୁ, ପୁରା ବହୁତଟେ ପଛେ କନୁ ଏକା। ପାନ୍ ପୁରା ଶୁଖି ଯାଇଛେ, ବହୁତ ଅସୁବିଧା ପୁରା, ମା ହା କାଣା କର୍ମା ଆଉ। ବହୁତ ଦୁଃଖର କଥା, ଆମ ଡୁଲିରେ ତ ପାନ୍ ବି ନେଇନ। ପାନ୍ ବର୍ଷିଲେ ତ ଭଲ କଥା, ନହେଲେ ଆମକୁ ମେସିନ୍ ଲଗେଇକରି ପାନ୍ ଦେବାକେ ପଡ଼୍ବା, ନହେଲେ ତ ଧାନ ମରିଯିବା ପୁରା। ଆଉ କାଁ କର୍ମା କହ, ପାନ୍ ତ ନେଇ ବର୍ଷିବାର। ଇହାଚିନ୍ ମୁଇଁ ଆମର ଗାଁର କ୍ରିକେଟ୍ ପଡ଼ିଆକେ ବୁଲି ଯିବାର ଅଛେ, ଆଉ ପିଲାମାନେ ତ ସେନେ କ୍ରିକେଟ୍ ଖେଲୁଛନ୍, ଆଉ ସେନ୍କେ ଯିମା, ବୁଲି ବୁଲା କରି ଆସ୍ମା, ବହୁତ ଭଲ ଲାଗ୍ବା। ବହୁତ ଦିନ ହେଲାନ ତ ମୁଇଁ ଆମର ଗାଁର କ୍ରିକେଟ୍ ପଡ଼ିଆ ଆଡ଼େ ନେଇ ଯିବାର, ଆଜି ଯିମି, ବହୁତ ଭଲ ଲାଗ୍ବା। ଭିଡ଼ିଓ ଫୁଲ୍ ତକ ଦେଖୁଥ, ଆଜି ମୁଇଁ ତମକୁ ଦେଖାମି ଆମର ଗାଁର କ୍ରିକେଟ୍ ପଡ଼ିଆ। ମୋର ସାଙ୍ଗେ ଅଛନ୍ ଆମର ଗାଁର ଗୋଟେ ହିରୋଟେ, ଆଉ ଆମେ ଯୁଛୁ ଇଟା ଆମର ଗାଁର କ୍ରିକେଟ୍ ପଡ଼ିଆକେ, ଆଉ ସେମାନେ ଟିକେ କାଣା କାଣା କହିବେ। ହିରୋ ତ ହିରୋ କାଣା, ତ ଇଟା ହଉଛେ ଆମର ଗାଁର ହିରୋ ହେଲା, ତ ପୁରା ହ୍ୟାଣ୍ଡସମ୍ ପିଲା ଇଟା ଆମର ଗାଁ ରହିଲା, ଇଟା ଗୋଟେ ନ। ତ ଆମେ ଇହାଚିନ୍ ଯୁଛୁ ଆମର ଗାଁର କ୍ରିକେଟ୍ ପଡ଼ିଆକେ, ଆଉ ଯୁଛୁ ଚାଲିତେ ଆଉ। ଇଟା ହଉଛେ ଆମର କ୍ରିକେଟ୍ ପଡ଼ିଆ ଦେଖିପାରୁଥିବ, ଆଉ ପିଲାମାନେ କ୍ରିକେଟ୍ ଖେଲୁଛନ୍, ଆଉ ଆମେ ଇଟା ଦେଖୁଛୁ ଦର୍ଶକମାନେ। ଆଉ ଇ ସାଇଡ଼୍ରେ ଦେଖିପାରୁଥିବ ଫ୍ରି ଫାୟାର୍ ଲଭର୍ ଦୁଇଟା ଅଛନ୍, ଆଉ ଇମାନେ ଇମାନେ ବହୁତ ଫ୍ରି ଫାୟାର୍ ଖେଲ୍ସନ୍, ଆମର ଇନେ ଯେନ୍ ଅଛନ୍ ପ୍ରୋ ପ୍ଲେୟାର୍ସ ଇ କାଣା କହୁଛନ୍ ଆମେ ଜାନି। ଆଉ ପିଲାମାନେ ହେଟା କ୍ରିକେଟ୍ ଖେଲୁଛନ୍, ଆଉ ଆମେ ତ ଦେଖୁଛୁ। ଆଉ ପିଲାମାନେ କ୍ରିକେଟ୍ ଖେଲିକରି ପଲେଇ ଗଲେ, ଟିକେ ଟିକେ ଅନ୍ଧାର ହେଇଗଲାନ ହେତିର୍ ଲାଗି, ଆଉ ପାନ୍ ଟିକେ ଟିକେ ବର୍ଷୁଛେ ଆଜି। ଆଉ ଚାଲ ଇହାଚିନ୍ ମୁଇଁ ଆମର କ୍ରିକେଟ୍ ପଡ଼ିଆର କ୍ରିଜ୍ ଦେଖାମି ତମକୁ କେନ୍ତା ଅଛି ଯେ। ଆଉ ଇଟା ହଉଛେ ଆମର ଫିଲ୍ଡ, ବ୍ୟାକ୍ କ୍ୟାମେରାରେ ଏଥିର୍ଲାଗି ଦେଖେଇନି ପାର୍ବାର କି ମୋର ବ୍ୟାକ୍ କ୍ୟାମେରା ହେତେ ଭଲ୍ ନେଇ ଆସ୍ବାର, ହେତିର୍ ଲାଗି ବ୍ୟାକ୍ କ୍ୟାମେରା ନି ଦେଖାବାର। ବ୍ୟାକ୍ କ୍ୟାମେରାରେ ଦେଖାଲେ ଭଲ୍ ବି ହେତା ଯେ, କାଁ କର୍ମା, ପ୍ରୋବ୍ଲେମ୍ ହେଇଛେ ଆଉ। ଆଉ ଇଟା ପାନ୍ ବର୍ଷୁଛେ ହେଲା, ତ କ୍ରିଜ୍ଟା ଯେନ୍ ହେତେ ଭଲ୍ ନିନ, କଞ୍ଚା କଞ୍ଚା ହେଇଛେ, ତ ଦେଖାମି ଚାଲ ହେଲା। ତ ଦେଖିପାରୁଥିବ ଇଟା ହଉଛେ ଆମର କ୍ରିକେଟ୍ ପଡ଼ିଆର କ୍ରିଜ୍, ଆଉ କେନ୍ତା ଅଛେ ଦେଖିପାରୁଥିବ। ଆଉ ଇ ସାଇଡ଼୍ରେ ଦେଖେଇ ଦେସି, ଇ ସାଇଟ୍ କେନ୍ତା ଅଛେ ଆମର କ୍ରିକେଟ୍ ପଡ଼ିଆ ଦେଖିପାରୁଥିବ। ଆଉ ପାନ୍ ଟିକେ ଟିକେ ବର୍ଷୁଛେ ବେଲେ କ୍ରିଜ୍ଟା ଓଦା ହେଇଯାଇଛେ। ଆମର ଗାଁର ଫିଲ୍ଡଟା ଛକେ ଏକା ଅଛେ, ଆମର ଛକରୁ ଆମର ଗାଁ ହଉଛେ 2 କିଲୋମିଟର ହେଇଯିବା, ଆଉ ପଡ଼ିଆ ଇନେ ଅଛେ, ତ ଆମେ ଇନ୍କେ ଏକା ଆସୁଁ। ଆଉ ବହୁତ ସୁବିଧା ଜାଗାଟି, ପୁରା ପିଚୁ ଅଛେ ଆମର ଗାଁକେ, ପୁରା ବିନ୍ଦାସ ବର୍ଷା ମାସେ ଚାଲିତେଲ ଆସ୍ବ। ସେଟା ହଉଛେ ଆମର ଗାଁ ଛକ, ସିଆଡ଼େ ଯେନ୍ ରାସ୍ତାଟେ ଯାଇଛେ ସେଟା ହଉଛେ ବନ୍ଦପଡ଼ା ଯିବା ରାସ୍ତା ହେ। ଆଉ ଇ ସାଇଡ଼୍ରେ ମୁଡ଼ ଅଛେ, ଆଉ ଇଟା ହଉଛେ ଆମର ପଡ଼ିଆ। ଆମର ଗାଁ ଛକରୁ ଆମର ଗାଁ ହଉଛେ 2 କିଲୋମିଟର, ଆଉ ଆମେ କ୍ରିକେଟ୍ ଯଦି ଖେଲ୍ବାକେ ହେବା ତ ଛକେ ଏକା ଆସ୍ବାକେ ପଡ଼୍ବା 2 କିଲୋମିଟର।